ହ୍ୟାଲୋ ପିଲାମାନେ, ମୁଁ ମୋନାଲିସା ଦାସ, କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପତ୍ରର ଗଠନ ବିଷୟରେ କିଛି ଜାଣିବା। ଦେଖ ପିଲାମାନେ, ମୁଁ ଏଠି ଗୋଟେ ସୁନ୍ଦର ପତ୍ର ନେଇଛି। ଏ ପତ୍ରର ମୂଳ ଭାଗରେ ଗୋଟେ ଡେମ୍ଫ ରହିଛି। ଏଇ ଡେମ୍ଫର କାର୍ଯ୍ୟ ହେଲା, ଏହା ପତ୍ରକୁ ଗଛ ସହିତ ଲାଗି ରହିବାରେ ସାହାଯ୍ୟ କରେ। ଏ ଡେମ୍ଫକୁ ଆମେ ବିଜ୍ଞାନ ଭାଷାରେ ବୃନ୍ତ ବୋଲି କହିଥାଉ। ଏ ଅଧିକାଂଶ ଗଛରେ ପତ୍ରଗୁଡ଼ିକ ଏହି ବୃନ୍ତ ଦ୍ୱାରା ଗଛ ସହିତ ଲାଗି ରହିଥାନ୍ତି। ଏ ବୃନ୍ତ ଆଗକୁ ଯାଇ ପତ୍ରର ମଧ୍ୟଶିରା ଭାବରେ ପତ୍ର ମୂଳରୁ ଅଗ ପର୍ଯ୍ୟନ୍ତ ଲମ୍ବି ରହିଥାଏ ଏବଂ ଏହି ମଧ୍ୟଶିରାରୁ ଶାଖା ଶିରା ଗୁଡ଼ିକ ପତ୍ରର ଉଭୟ କଡ଼ରେ, ଦେଖ ପିଲାମାନେ, ଏଠି ସରୁ ସରୁ ଗାର ଭଳି ଦେଖାଯାଉଛି, ଉଭୟ କଡ଼ରେ ଏହା ବିଛେଇ ହୋଇ ରହିଥାନ୍ତି। ସେଥିପାଇଁ ତୁମମାନଙ୍କୁ ଆଉ ଗୋଟିଏ ପତ୍ର ଦେଖାଉଛି। ଏ ପତ୍ରରେ ଦେଖ ପିଲାମାନେ, ସ୍ପଷ୍ଟ ଭାବରେ ନାଲି ରଙ୍ଗର ଗୋଟିଏ ବୃନ୍ତ ଏବଂ ସେ ନାଲି ରଙ୍ଗର ବୃନ୍ତ ଆଗକୁ ଯାଇ ମଧ୍ୟ ଶିରା ହିସାବରେ ପତ୍ର ଅଗ ଯାଏଁ ଲମ୍ବି ରହିଛି ଏବଂ ସେଥିରୁ ଏଇ ଯେଉଁ ଗାର ଭଳି ଉଭୟ ପଟେ ବାହାରିଛି, ତାହାକୁ ଶାଖା ଶିରା ଆମେ କହୁ। ଏବଂ ଶାଖା ଶିରାରୁ ଦେଖ ପିଲାମାନେ, ଏଠି ଜାଲି ଭଳି ଦେଖାଯାଉଛି, ଛୋଟ ଛୋଟ ଗାର ଭଳି, ସେଗୁଡ଼ିକ ପିଲାମାନେ ପ୍ରଶାଖା ଶିରା। ଆମେ ଯଦି ପତ୍ରଟିକୁ ଓଲଟେଇ ଦେବୁ, ତାହେଲେ ଆମେ ସ୍ପଷ୍ଟ ଭାବେ ଦେଖିପାରିବୁ, ଏଇ ଯେଉଁ ହିଡ଼ ଭଳିଆ ଅଂଶ ଅଛି, ଏଇଟା ମଧ୍ୟ ଶିରା। ଏଥିରୁ ଯେଉଁ ଯାଇଛି, ସେଗୁଡ଼ିକ ହେଉଛି ଶାଖା ଶିରା ଏବଂ ଏଇ ଶାଖା ଶିରାର ମଝି ଜାଗାରେ ଯେଉଁ ଜାଲି ଭଳି ଅଂଶ ଦେଖାଯାଉଛି, ତାହା ହେଉଛି ପ୍ରଶାଖା ଶିରା। ଏଇଭଳି ସବୁ ପତ୍ରରେ ତାର ଶିର ଗୁଡ଼ିକ ବିଛେଇ ହୋଇ ରହିଥାନ୍ତି। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ପତ୍ରର ଏଇ ଅଂଶ ଅଛି, ଏହାକୁ ଆମେ କହୁ ପତ୍ରର ଧାର। ସବୁ ପତ୍ରରେ, ସବୁ ଗଛର ପତ୍ରର ଯେଉଁ ଏଇ ଅଂଶକୁ ଆମେ କହୁ ପତ୍ରର ଧାର ଏବଂ ଅଗ୍ରଭାଗ। ଇଏ ହେଉଛି ପତ୍ରର ଅଗ୍ରଭାଗ, ଏହାକୁ କୁହାଯାଏ ପତ୍ରର ଅଗ୍ର। ଏବଂ ଏଇ ପତ୍ରଟି ଯେଉଁ ଶିରା ବିନ୍ୟାସ ଅଛି, ଯେଉଁ ଶିରା ଭଳିଆ ବିଛେଇ ହେଇକି ରହିଛି, ଶାଖା ଶିରା, ପ୍ରଶାଖା ଶିରା, ତା ଉପରେ ଯେଉଁ ଧରିକି ରହିଛି, ଏହାକୁ କୁହାଯାଏ ପତ୍ରର ଫଳକ। ତାମାନେ ସବୁ ଅଂଶ ପିଲାମାନେ ତୁମର ପତ୍ରର ଫଳକ। ତେଣୁ ବର୍ତ୍ତମାନ ଆଉ ଥରେ ମନେ ପକେଇଦେବା। ପତ୍ରର ଡେମ୍ଫ ବା ବୃନ୍ତ, ପତ୍ରର ମଧ୍ୟ ଶିରା, ପତ୍ରର ଶାଖା ଶିରା ଏବଂ ସେଥିରୁ ବାହାରିଥିବା ଅଂଶ ପତ୍ରର ପ୍ରଶାଖା ଶିରା, ପତ୍ରର ଧାର, ପତ୍ରର ଅଗ ଏବଂ ପତ୍ରର ଫଳକ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।